ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ସକାଳୁ ଉଠି ଆସିକି ଦେଖେ ତ ଆମ ଗାଁ ପୋଖରୀରେ ମାଛ ଧରା ଯାଉଛି। ଆଉ ମୁଁ ପଳେଇ ଆସିଥିଲି ବ୍ରଶ ଧରିକି ମାଛ ଧରିବାକୁ। ମାଛ ଖାଇବା ଠାରୁ ମାଛ ଧରିବା ଆଉ ତାକୁ ଦେଖିବାର ମଜା ବହୁତ କିଛି ଅଲଗା। ଦେଖିବା, ଖାଇବା, ଧରିବା ଏଇ ତିନିଟା ଜିନିଷ ଭିତରୁ ଧରିବାକୁ ଛାଡିଦେଲେ ମତେ ଆଉ ଦିଟା ଜିନିଷ ଆସେ। ଆଉ ଏଇ ସବୁ ମାଛ ଭିତରୁ କେଉଁମାନଙ୍କ ନାଁ ଜାଣିଛନ୍ତି ଟିକେ କମେଣ୍ଟରେ ନିଶ୍ଚୟ କହିବେ। ସମସ୍ତେ କହୁଥିଲେ କି ଏ ପୋଖରୀରେ ବହୁତ ବାଳିଆ ମାଛ ଅଛନ୍ତି, ହେଲେ ଏପର୍ଯ୍ୟନ୍ତ ଗୋଟେ ବାଳିଆ ମାଛ ହିଁ ପଡିନି। ଆଉ ହଁ, ମୁଁ ଏ ବାଳିଆ ମାଛ ଭିତରେ ଗୋଟେ ଷ୍ଟୋରି ଜାଣିଥିଲି। କଣ ଆପଣ ଜାଣିଛନ୍ତି? ବାଳିଆ ମାଛ ପେଟରୁ ପଇତା ବାହାରେ। ହଁ, ତା ପେଟରୁ କିଛି ଗୋଟେ ସୂତା ଟାଇପର ବାହାରେ, ସେଇଟାକୁ ପଇତା ହିଁ କୁହନ୍ତି। କଣ ଆପଣ ମାନେ ଏ ବିଷୟରେ ଆଗରୁ ଜାଣିଥିଲେ? ଯଦି ଆଗରୁ ଜାଣିଥିଲେ ତାହେଲେ କମେଣ୍ଟରେ ୟେସ୍ ଲେଖିବେ, ଆଉ ଯଦି ନ ଜାଣିଥିଲେ ତାହେଲେ ନ ଲେଖିବେ। ଆଉ ମୁଁ ତ ଭାବିଥିଲି ଏଠୁ ଚୁନା ମାଛ ନେଇକି ଘରେ ଦିଟା ପଖାଳ ଖାଇଯିବି, ହେଲେ ଗାଁ କଥା, କେତେବେଳେ ମାଛ ଧରା ସରିବ, ତାପରେ ଭାଗ ହବ, ତାପରେ ଯାଇକି ଘରକୁ ମାଛ ଯିବ। ଆଉ କମ୍ବିନେସନ ଦେଖୁଛନ୍ତି କୋଉ ଟାଇପର? ପରିବା ବାଲା ପୋଇ ଶାଗ ବି ନେଇ ଆସିଲାଣି, ଆଉ ପୋଇ ଶାଗ ସହିତ ଚୁନା ମାଛ, ତାର କମ୍ବିନେସନ ପୁରା ଅଲଗା ପ୍ରକାର। ଏଇଠି ଆମ ମିନି ବ୍ଲଗଟିକୁ ଶେଷ କରୁଛୁ। ରହିଲୁ, ଜୟ ଜଗନ୍ନାଥ।